ଆସିଛି ପିକନିକ୍ ଋତୁ। ଶୀତଦିନେ ବଣଭୋଜିର ମଜା ନିଆରା। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ସହ ବଣରେ ଭୋଜି। ତେଣୁ ବିଭିନ୍ନ ପିକନିକ୍ ସ୍ପଟରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଭଞ୍ଜନଗର ବ୍ରହ୍ମପୁର ମୁଖ୍ୟ ରାସ୍ତା ଶାଳୁଆପାଲି ରାସ୍ତାରୁ 8 କିଲୋମିଟର ଯିବା ପରେ ପଡ଼ିଥାଏ କାଳିଆମ୍ବା ଜଙ୍ଗଲ। ଏହି ଜଙ୍ଗଲରେ ରହିଛି ପାଟମୂଷା ପ୍ରକୃତି ଶିବିର। ଶୀତଦିନେ ଆସିଲେ ପିକନିକ୍ ପାଇଁ ଏଠାରେ ଭିଡ଼ ଜମିଥାଏ। ଝରଣାର କଳକଳ ନାଦ ସହ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପ୍ରକୃତି ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଏକ୍ଚୁଆଲି କାଳିଆମ୍ବା ଜାଗା ଇଏ ଗୋଟେ ନିର୍ଜନ ଜାଗା, ଯେଉଁମାନେ କି ପ୍ରତିବର୍ଷ ପ୍ରତିଦିନ ତାଙ୍କ ମେଟ୍ରୋ ସେଟର ବୁଲନ୍ତି, ଏଠି ଆସନ୍ତି ଉପଲବ୍ଧ କରିବା ପାଇଁ, ଶାନ୍ତି ଜୀବନଯାପନ କରିବା ପାଇଁ। ଆମର ଇକୋଟୁରିଜିମ୍ ଏଠି ଅଛି, ଜେନ୍ସ କୋରାଲ ମାନେ ପାଟମୂଷା ପ୍ରସିଦ୍ଧ ଏଠି, ତେଣୁକରି ଦୁଇଟା ସୁଟ୍ ଅଛି, ଦୁଇଟା ସୁଟ୍ ଲୋକ ରହନ୍ତି ଏବଂ ଆର ଯେଉଁ ଜଙ୍ଗଲ ବାତାବରଣ ଆପରେ ତାଙ୍କୁ ଲକ୍ଷ୍ୟ କରି ବୁଲାବୁଲି କରି ତାଙ୍କୁ ଶାନ୍ତି ଲାଭ କରନ୍ତି, ସେଥିପାଇଁ ଆସନ୍ତି। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ରହିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଗଛ ଉପରେ ଘର କରାଯାଇଛି, ଯେଉଁଠାରେ ପ୍ରକୃତି ପ୍ରେମୀ ରାତି କାଟିପାରିବେ। ସେହିପରି ଶାଳୁଆପଡ଼ିଠାରେ ଏକ ନେଚର କ୍ୟାମ୍ପ ରହିଛି, ଯାହାକୁ ପାର୍କ ଭଳି ସୁସଜ୍ଜିତ କରାଯାଇଛି। ଭଳିକି ଭଳି ଫୁଲ ଗଛ ଔଷଧୀୟ ବୃକ୍ଷରେ ସୁସଜ୍ଜିତ ହୋଇଛି ଏହି ସ୍ଥାନ। ଏଠାରେ ପ୍ରାୟ 32 ପ୍ରଜାତିର ବାଉଁଶ ଗଛ ଦେଖିବାକୁ ମିଳେ। ଦେଖନ୍ତୁ, କାଳିଆମ୍ବା ହେଉଛି ବହୁ ବର୍ଷ ଧରିକିରି ଗୋଟେ ହେଉଛି ଘନ ଜଞ୍ଚଳ ଜଙ୍ଗଲ। ବ୍ରିଟିଶ ସରକାରଙ୍କ ପୂର୍ବରୁ ମଧ୍ୟ ସେଇଠି ଆମର ଗୋଟେ ରହିଛି ଫରେଷ୍ଟ ଗେଷ୍ଟ ହାଉସ୍। କାଳିଆମ୍ବା, ପୁରୁଣାପାଣି, ବୁଦୁଲିପୁରୀ ତିନିଟି ଗାଁକୁ ନେଇ ଆମେ ବନ ସୁରକ୍ଷା ସମିତି ମଧ୍ୟ ଗଠନ କରୁଛୁ। ଆପଣ ଶାଳୁଆପୁଲିଠାରୁ ପିଡବ୍ଲ୍ୟୁଡି ରୋଡ଼ରୁ 8 କିଲୋମିଟର ଗଲାପରେ କାଳିଆମ୍ବା ପାଇବେ। ଯେଉଁ ପାଟ ମୂଷା ସେଇଠି ରହିଛି, ଯେଉଁ ମୂଷା ଗୋଟେ ସ୍ୱତନ୍ତ୍ରତା ରହିଛି ଲୋକ ଦେଖିବା ପାଇଁ, ଯାହାର ବିଚିତ୍ରତା ପାଇଁ ଲୋକ ଆଗ୍ରହ ରହିଥାନ୍ତି, ସେହି ପାଟ ମୂଷା ସେଇଠି ଅବସ୍ଥାପିତ କରିଛନ୍ତି। ଆମର ପୂର୍ବତନ ବନଖଣ୍ଡ ଅଧିକାରୀ, ଆମର ପ୍ରିୟ ଆମର ଜଙ୍ଗଲ ବିଭାଗ ମନ୍ତ୍ରୀ, ସମସ୍ତଙ୍କର ପରାମର୍ଶ କ୍ରମେ ସେଠି ଗୋଟେ ଟ୍ରି ହାଉସ୍ ହେଇଛି, ଯେଉଁ ଗଛ ଉପରେ ବସିକି ଆପଣ 8-10 ଜଣ ଦୁଃଖ ସୁଖ ହୋଇପାରିବେ, କଥାବାର୍ତ୍ତା ହୋଇପାରିବେ। ଏବଂ ସେ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ପୂର୍ବେ ସେଠି ଆପଣଙ୍କ ଚିତା ବାଘକୁ ମଧ୍ୟ ଲୋକ ଦେଖିଥିଲେ ଏବଂ 2 ବାଘ ଛୁଆକୁ ମଧ୍ୟ ସେଇଠୁ ସଂଗ୍ରହ କରିକି ତାକୁ ନେଇକି ଛଡ଼ାଯାଇଥିଲା ଆମ ନନ୍ଦନକାନନରେ। ପାଟ ମୂଷାର ସ୍ୱତନ୍ତ୍ରତା ପାଇଁ ବହୁ ଲୋକ କରୋନା କଟକଣା ଯୋଗୁଁ ବର୍ତ୍ତମାନକୁ ସେଠି ପ୍ରାୟ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବର୍ତ୍ତମାନ ଲୋକ ବି ଆମ ବିଭାଗକୁ, ବନ ବିଭାଗକୁ ଅନୁରୋଧ କରୁଛନ୍ତି ସେଇ ଜାଗାକୁ ଯାଇ ମନୋରଞ୍ଜନ କରିବା ପାଇଁ, ବୁଲିବା ପାଇଁ। ଏବଂ ପାଟ ମୂଷାର ଗୋଟେ ସ୍ୱତନ୍ତ୍ର ବୈଚିତ୍ର୍ୟ ରହିଛି, ସେ କିଛି ସମୟ ତା'ର ଗଛରେ ସେ ଝୁଲିକି ରହିଥାଏ ଏବଂ ସେହି ଦୃଶ୍ୟ ଦେଖିବା ପାଇଁ ଭାରି ମନୋରମ ଦୃଶ୍ୟ, ସେଥିପାଇଁ ମଧ୍ୟ ଲୋକ ଯାଇଥାନ୍ତି କାଳିଆମ୍ବା। ପ୍ରତିବର୍ଷ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ କିଛିଟା ମାନ୍ଦା ପଡ଼ିଛି ପର୍ଯ୍ୟଟନ ଶିଳ୍ପ। ଇଏ ହେଉଛି କାଳିଆମ୍ବା ଇକୋଟୁରିଜିମ୍। ବନ ବିଭାଗ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଗଛ ଉପରେ ଏକ ସୁନ୍ଦର କାଠର ଘର ପ୍ରସ୍ତୁତ କରାଯାଇଛି, ଯାହାକି ଏଠାରେ ଆସିଥିବା ଲୋକଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ଏହାଗରେ ଏଠିକୁ ଆସିବା ପାଇଁ ରାଜ୍ୟର ବିଭିନ୍ନ କୋଣରୁ ଅନଲାଇନ୍ରେ ବୁକିଂ କରି ଆସିଥାନ୍ତି। ଏବଂ ଏଠାର ସବୁଠାରୁ ଗୋଟିଏ ବିଶେଷତ୍ୱ ରହିଛି ଯେ ପାଟ ମୂଷା, ଯାହାକୁ କି ଉଡ଼ନ୍ତା ମୂଷା କୁହାଯାଏ, ତାହା ଏଠାରେ ଦେଖିବାକୁ ମିଳୁଛି ଏବଂ ଏହାକୁ ବହୁତ ଦେଖି ବହୁତ ଆନନ୍ଦ ଉପଭୋଗ କରିଥାନ୍ତି ଦର୍ଶକ। କାଳିଆମ୍ବାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।